ଆପଣ ମାନେ ବେଶ କି ଜାଣିଥିବେ ଯେ ମମିତା ମେହରଙ୍କ ଗଣହତ୍ୟା ହୋଇଛି ଏବଂ ତାଙ୍କୁ ମାରି ପୋତି ଦିଆଯାଇଛି। ଏଥିରେ ଆମ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି, କାରଣ ଆମେ ଶୁଣିବାକୁ ଯାଉଛୁ ଏଥିରେ ତାଙ୍କର ଦଳୀୟ ଲୋକ କିଛି ଥାଇପାରନ୍ତି, ଯେହେତୁ ସେମାନେ ଚୁପ୍ ଅଛନ୍ତି, ନଚେତ୍ ସେମାନେ କେବେ ଚୁପ୍ କେବେ ନଥାନ୍ତେ। ଆମର ଗୋଟିଏ ପ୍ରଶ୍ନ, ଯଦି ଗୋଟିଏ ସ୍କୁଲର ଶିକ୍ଷୟତ୍ରୀ ସେ ଯଦି ପ୍ରଥମେ ସୁରକ୍ଷିତ ନାହାନ୍ତି, ତ ସେହି ସ୍କୁଲର ଛାତ୍ରୀ ଏବଂ ଛାତ୍ରମାନେ କିପରି ସୁରକ୍ଷିତ ଥିବେ? ତେଣୁ ଆମର ଗୋଟିଏ ପ୍ରଶ୍ନ ଯେ ସରକାର ଚୁପ୍ କ'ଣ ପାଇଁ ଅଛନ୍ତି? ଏତେ ଦିନ ହେଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? ଆମେ ଏଣୁ ଆମେ ଗୋଟେ ଜିଦ୍ ଧରୁଛୁ, ଯଦି ସରକାର ଯଦି ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି, ତ ସରକାର ତାଙ୍କ ଗାଦିରୁ ତାଙ୍କେ ବହିଷ୍କୃତ ହୋଇଯାଆନ୍ତୁ, ନଚେତ୍ ଆମକୁ ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ, ଆମେ ଦେଖାଇଦେବୁ ଆମ ପାୱାର କ'ଣ, ଆମ ଛାତ୍ର ସଂଘ, ଆମ ଛାତ୍ରଛାତ୍ରୀମାନେ ଆମର ପାୱାର କ'ଣ ଆମେ ଦେଖାଇଦେବୁ। ଯଦି କିଛି ଦିନ ଭିତରେ ଯଦି ସରକାର ଯଦି ଉଚିତ ପଦକ୍ଷେପ ଯଦି ନେଉନାହାନ୍ତି, ତେବେ ଛାତ୍ରଛାତ୍ରୀ ସଂଘ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଚକା ଜାମ୍ କରିବୁ। ଆମେ ସେତିକି ଦମଦମା ସହିତରୁ ଆମେ କହୁଛୁ ଏବଂ ଓଡ଼ିଶା ରାଜ୍ୟ କିଛି ବି ସୁରକ୍ଷିତ ନାହିଁ। ଯେପରି ସରକାର କହୁଛନ୍ତି ଯେ ଆମେ ମହିଳା ଏବଂ ଛାତ୍ରୀମାନଙ୍କୁ ପ୍ରଥମେ ଧ୍ୟାନ ଦେଉଛୁ, ଲେଡ଼ିଜ୍ ଫାର୍ଷ୍ଟ ଯେଉଁ ୱାର୍ଡ଼ଟା ଅଛି ସେଥିପ୍ରତି ସରକାରଙ୍କର କିଛି ବି ଠିକ୍ ପଦକ୍ଷେପ ନେଉନାହାନ୍ତି। ଆମେ କହିବାର କଥା ଏଇକି ଯେ ଗୋଟିଏ ରାଜ୍ୟର ଯଦି ଗୋଟିଏ ମହିଳା ଯଦି ସୁରକ୍ଷିତ ନାହିଁ, ତ ଆମ ଦେଶ ସ୍ୱାଧୀନ ହୋଇଛି ବୋଲି ଆମେ କ'ଣ କହିବା? ଗୋଟିଏ ଝିଅ ଯେପରି ରାତ୍ର ଆସିଲା ବେଳେ ଅଧଘଣ୍ଟା କି 5 ମିନିଟ୍ ଲେଟ୍ ହେଇଯାଏ, ତାଙ୍କ ଘର ଲୋକ ଯେପରି ଡରିଯାଆନ୍ତି, ସେପରି ବି ଏ ଘଟଣାରୁ ଗୋଟିଏ ନିନ୍ଦନୀୟ କଥା। ଆମେ ଭାବିବା ଯେ ଆମ ରାଜ୍ୟର ଗୋଟିଏ ଝିଅ ଯଦି ଘରକୁ ଯଦି ଲେଟ୍ରେ ଫେରୁଛି, ଯେ ତାଙ୍କ ଘରେ ତାଙ୍କ ବାପା ମାଆ ତା ପାଇଁ କେତେ ଟେନସନ୍ ଥିବେ? ଆପଣ ବେଶ କିଛି ଜାଣିଥିବେ, ମୁଁ ତ ଅଳ୍ପ ଅଧିକ ଜାଣିଛି, ଗୋଟିଏ ଭଉଣୀ ଯଦି ସୁରକ୍ଷିତ ନାହିଁ, ତ ଆମ ରାଜ୍ୟର ପ୍ରତ୍ୟେକ ଝିଅ ବି ସୁରକ୍ଷିତ ନାହାନ୍ତି। କାରଣ ଗୋଟିଏ ଝିଅ ହେଉଛି ଏ ଦେଶର ଗୋଟିଏ ନାରୀ ଶକ୍ତି, ଯିଏକି ନାରୀ ଶକ୍ତିର ଆହ୍ୱାନ ପ୍ରତ୍ୟେକ ଥର ପ୍ରତ୍ୟେକ ମିଟିଂରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଦେଉ, ଆମେ ମହିଳାକୁ ସମ୍ମାନ ଦେଉ, ଏଇଟା କି ତାଙ୍କର ସମ୍ମାନ? ଗୋଟିଏ ଝିଅର ଜୀବନ ଯାଉଛି ଯାଇ 15-20 ଦିନ, ପାଖାପାଖି ମାସେ ହେବ ଆଉ କିଛି ଦିନ ପରେ, ତାପରେ ବି କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନାହିଁ। ଏଣୁ ଆମେ ଯଦି ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ମୁଁ ଗୋଟେ ସ୍ପେଶିଆଲ ଟିମ୍ ଗୋଟେ ଗଠନ କରିଥାନ୍ତି। ସେହି ସ୍ପେଶିଆଲ ଟିମ୍ ଭିତରେ କିଛି ବଡ଼ ବଡ଼ IAS ଅଫିସର, SP, IIC ଏମିତି କେତେ ଗୁଡ଼ିଏ ଷ୍ଟାଫ୍କୁ ଧରି ମୁଁ ସେତି ଉପରେ ଅନୁସନ୍ଧାନ କରିଥାନ୍ତି, ସର୍ଚିଂ ଜାରି ରଖିଥାନ୍ତି, ଯେପର୍ଯ୍ୟନ୍ତ ଉଚିତ ନ୍ୟାୟ ମିଳିନି, ମମିତା ମେହରକୁ ଉଚିତ ନ୍ୟାୟ ମିଳିନି, ମୁଁ ସେଥିପ୍ରତି ଗୋଟେ ସର୍ଚିଂ ଅପରେସନ୍ କରିଥାନ୍ତି ଏବଂ ଦୋଷୀକୁ ଉଚିତ ଦଣ୍ଡ ଦେଇଥାନ୍ତି, ଦରକାର ପଡ଼ିଲେ ତାକୁ ଫାଶୀ ପର୍ଯ୍ୟନ୍ତ ବି ମୁଁ ନେଇଥାନ୍ତି।